ଦୁଇଦିନିଆ ଆସାମ ଏବଂ ଅରୁଣାଚଳ ପ୍ରଦେଶ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ଡର ରୋଡ୍ ଅର୍ଗାନାଇଜେସନ୍ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରକଳ୍ପର ଆଜି ଉଦ୍ଘାଟନ କରିବେ। ସୋମବାର ପ୍ରତିରକ୍ଷା ମନ୍ତ୍ରୀ ଆସାମରେ ଦିବ୍ରୁଗଡ଼ରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ସେ ଅରୁଣାଚଳ ପ୍ରଦେଶସ୍ଥିତ ତୱାଙ୍ଗ ସୀମା ମଧ୍ୟ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ସୀମାରେ ନିୟୋଜିତ ସୈନ୍ୟବଳକୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। କିଛିଦିନ ପୂର୍ବରୁ ଚୀନ୍ ସେନା ଏହି ତୱାଙ୍ଗ ସୀମା ଦେଇ ଭାରତୀୟ ସୀମାକୁ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା।